2014 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦି କ୍ଷମତାସୀନ ହେଲେ, ସେ ପ୍ରଥମେ ଆମ ଦେଶର ସ୍ୱଚ୍ଛତା ଏବଂ ସ୍ୱଚ୍ଛତା ସମ୍ବନ୍ଧିତ ଅନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକ ଅଛି ତା ଉପରେ ଗୁରୁତ୍ୱ ପ୍ରଦାନ କଲେ। ସ୍ୱଚ୍ଛ ଭାରତ ଆରମ୍ଭ ହେଲା ଏବଂ ସମସ୍ତ ରାଜ୍ୟମାନଙ୍କୁ ମଧ୍ୟ, ରାଜ୍ୟ ସରକାରମାନଙ୍କୁ ମଧ୍ୟ, ଲୋକାଲ ବଡିଜମାନଙ୍କୁ ମଧ୍ୟ ଏ ଦିଗରେ ଇନିସିଏଟିଭ୍ ନେବା ପାଇଁ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ହେଲା, ସ୍ୱତନ୍ତ୍ର ସେକ୍ସନ୍ ହେଲା, ଏହିସବୁ ଜିନିଷର ଇନିସିଏସନ୍ ଆରମ୍ଭ ହେଲା। ଏହାପରେ ବିଭିନ୍ନ ଜାଗାରେ, ଯେଉଁ ଜାଗାରେ ସ୍ମାର୍ଟ ସିଟି ପ୍ରୋଜେକ୍ଟ ହେଉ ବା ଅନ୍ୟାନ୍ୟ ବିଭିନ୍ନ ହେଡ଼୍ରେ ବ୍ୟାପକ ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ ୱେଷ୍ଟ କଲେକ୍ସନ୍ ଏବଂ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଆସିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଦେଶର ପ୍ରଥମ ସ୍ମାର୍ଟ ସିଟି। ଏହି ସ୍ମାର୍ଟ ସିଟିରେ ୱେଷ୍ଟ ମ୍ୟାନେଜମେଣ୍ଟକୁ ନେଇକି ଯେଉଁ ପ୍ରକାର ପରିକଳ୍ପନା, ଯେଉଁ ପ୍ରକାର ଏକ୍ଜିକ୍ୟୁସନ୍ ରାଜ୍ୟ ସରକାରଙ୍କ ତରଫରୁ, ବିଏମ୍ସି ତରଫରୁ ହେବା କଥା, ଆଜି ପର୍ଯ୍ୟନ୍ତ ଏଇଟା ସେଇଠି କରାଗଲା ନାହିଁ। ଏବଂ ଆଜି ତା'ର ଯେତେବେଳେ ଉଗ୍ର ରୂପ ସେ ସମସ୍ୟା ନେଇଛି, ଆମେ ସମସ୍ତେ ଦେଖୁଛେ ଯେଉଁଭଳିଆ ପାହାଡ଼, ଆଜି ଅଳିଆ ଗଦାର ପାହାଡ଼ ଠିଆ ହୋଇଛି। ଏହାକୁ ନେଇକି ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଶାଖା ଗଲା 27 ଦିନ ଧରିକି ଲଗାତାର ଭାବେ ରିଲେ ଧାରଣାରେ ବସିଛି, ସତ୍ୟାଗ୍ରହରେ ବସିଛି। ମାନେ ଲୋକଙ୍କ ପାଖକୁ ଆମେ ଯେତେବେଳେ ଆମର କାର୍ଯ୍ୟକର୍ତ୍ତାମାନେ, ଆମର ନେତାମାନେ ଯାଉଛନ୍ତି, ସେତେବେଳେ ଲୋକ ସ୍ୱତଃ ଭାବେ, ମାନେ ବିଜୁ ଜନତା ଦଳ ବିଶେଷ କରିକି ବିଏମ୍ସିର ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି, ତାଙ୍କ ଉପରେ ନିଜର ଆକ୍ରୋଶ ପରିପ୍ରକାଶ କରୁଛନ୍ତି। ଏଇଟା ଆମେ ସବୁ ଜାଗାରେ ଦେଖିବାକୁ ପାଉଛେ। ରାଜ୍ୟ ସରକାର ସବୁ କ୍ଷେତ୍ରରେ ଫେଲ୍ ହୋଇଛନ୍ତି। ୱେଷ୍ଟ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଆଜି ଏତେ ବଡ଼ ଫେଲୁଅର୍, ଯେଉଁଠି ନରେନ୍ଦ୍ର ମୋଦିଙ୍କ ପରିକଳ୍ପନା ସ୍ୱଚ୍ଛ ଭାରତ ଦେଶର ସାଧାରଣ ନାଗରିକର ରୋଗ କମିବ, ତାର ହେଲ୍ଥ ରିଲେଟେଡ୍ ଏକ୍ସପେଣ୍ଡିଚର୍କୁ କମେଇବ, ସେଠି ଏଇ ରାଜ୍ୟରେ ଆମର ରାଜଧାନୀ ଭୁବନେଶ୍ୱରରେ ଆଜି ୱେଷ୍ଟକୁ ଏକାଠି କରି ରୋଗ ବଢ଼େଇବା ପାଇଁ ବ୍ୟବସ୍ଥା ଆମ ରାଜ୍ୟରେ ବିଜେଡ଼ି ସରକାର ଏବଂ ତା ନେତୃତ୍ୱାଧୀନ ବିଏମ୍ସି ଏଠି କରୁଛି। ଆମ ପାଇଁ ଅତି କଷ୍ଟର ବିଷୟ, ଏଠି ଠିଆ ହେବା କେତେ କଷ୍ଟସାଧ୍ୟ, ଏଇଟା ରହୁଥିବା ଲୋକମାନେ କେଉଁଭଳିଆ ପୀଡ଼ାରେ ଅଛନ୍ତି। ଯଦି ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଲୋକମାନେ କ୍ଲିନ୍ ଏନ୍ଭାରମେଣ୍ଟ, ଗୋଟେ ସ୍ୱଚ୍ଛ ବାତାବରଣରେ ନିଶ୍ୱାସ ନେଇପାରୁନାହାନ୍ତି ଏବଂ ଯେଉଁଟା ଗ୍ରୀନ୍ କ୍ୟାପିଟାଲ ହିସାବରେ ସାରା ଦେଶରେ ପରିଗଣିତ ଭୁବନେଶ୍ୱର, ସେଠି ଏହି ପ୍ରକାର ଅବସ୍ଥା ରାଜ୍ୟ ସରକାର ଆର୍ଟିଫିସିଆଲି ତିଆରି କରିଦେଇଛନ୍ତି, ଏଇଟା ମାନବକୃତ ଅବ୍ୟବସ୍ଥା ଏବଂ ମାନେ ବିଜୁ ଜନତା ଦଳର ଫେଲୁଅର୍ର ଗୋଟେ ବଡ଼ ନମୁନା। ଦେଖନ୍ତୁ, ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଆଜିକୁ 27 ଦିନ ଧରିକି ଏଇ ଜାଗାରେ, ଯେଉଁଠି ସତ୍ୟାଗ୍ରହ ଚାଲିଛି, ନିଜର ନିରନ୍ତର କଣ୍ଟ୍ରିବ୍ୟୁସନ୍ ରଖିଛନ୍ତି। ଯୁବ ମୋର୍ଚ୍ଚା ଆଗାମୀ ଦିନରେ ଏଇଟାକୁ ଗୋଟେ, ଯେହେତୁ ଭୁବନେଶ୍ୱର ଆମ ରାଜ୍ୟକୁ ମାନେ ରିଫ୍ଲେକ୍ଟ କରୁଛି, ରାଜ୍ୟର ସବୁ ଜିଲ୍ଲାର ଲୋକମାନେ ଭୁବନେଶ୍ୱରରେ ଆସିକି ଅଛନ୍ତି ଏବଂ ବହୁତ ପରିମାଣରେ ଯେଉଁମାନେ ଇକୋନୋମିକ୍ ମାନେ ଅନଗ୍ରସରତାର ସଫର କରୁଛନ୍ତି, ସେମାନେ ଏଇ ପେରିଫେରିରେ ବିଭିନ୍ନ ସ୍ଲମ୍ରେ ହେଲା, ବିଭିନ୍ନ ଛୋଟ ଛୋଟ ଘରମାନଙ୍କରେ ଆସି ଭଡ଼ାରେ ରହୁଛନ୍ତି, ସେମାନେ ଏହାଦ୍ୱାରା ବହୁତ ପରିମାଣରେ ପ୍ରଭାବିତ। ସାରା ରାଜ୍ୟର ଗୋଟେ ବଡ଼ ମୁଭମେଣ୍ଟ ଆଗାମୀ ଦିନରେ ଯୁବ ମୋର୍ଚ୍ଚା ଭୁବନେଶ୍ୱର ଅଭିମୁଖେ କରିବ, ଏଇ ଅଳିଆ ଗଦା ଅଭିମୁଖେ କରିବ ଏବଂ ଏଇ ଅଳିଆ ଗଦାକୁ ନେଇକି ଯେପର୍ଯ୍ୟନ୍ତ ନବୀନ ବାବୁ କାଚ ଘରେ ନିଜକୁ ବନ୍ଦ ରଖିକି ସେ ସିଗାରେଟ୍ ଧୂଆଁ ଭିତରେ ବଞ୍ଚିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁ ତାମିଲ ଅଫିସର ବା ବାହାରୁ ଆସିଥିବା ଯେଉଁମାନେ ଅଣ ଓଡ଼ିଆ ମାନେ, ଯେଉଁମାନଙ୍କୁ କିଛି ଫରକ ହିଁ ପଡ଼ୁନି ଭୁବନେଶ୍ୱରର ଲୋକ କେଉଁ ନିଶ୍ୱାସ ନେଉଛନ୍ତି, ତାଙ୍କର ରୋଗ କ'ଣ ହେଉଛି, ସେମାନେ କେଉଁଭଳିଆ ଅବସ୍ଥାରେ ବଞ୍ଚୁଛନ୍ତି, ଆମେ ତାଙ୍କୁ ନିଦରୁ ଉଠାଇବା ପାଇଁ ନୁହେଁ, ଏଥର ଶାସନରୁ ଉଠାଇବା ପାଇଁ ଯୁବ ମୋର୍ଚ୍ଚା ଗୋଟେ ନିର୍ଣ୍ଣାୟକ ଆନ୍ଦୋଳନ କରିବ। ଦେଖନ୍ତୁ, ଏ ସମସ୍ୟା ଆଜିର ନୁହେଁ, ଏ ସମସ୍ୟା ବିଗତ 10-12 ବର୍ଷର ସମସ୍ୟା, ଏ ଧୀରେ ଧୀରେ ଗୋଟେ ବଡ଼, ବହୁତ ବଡ଼ ଉପରେ ହେବାକୁ ଗଲାଣି। ଏଠି ପାଖ ଆଖରେ ଲୋକ ଦେଖନ୍ତୁ, ଆପଣ ନିଜେ ମିଡ଼ିଆ ଭାଇମାନେ ଅଛନ୍ତି, ଆପଣ ଯାଆନ୍ତୁ, ସେ ଲୋକମାନେ ବୁଝାଇବେ, ସମସ୍ତଙ୍କର ଚର୍ମ ରୋଗରେ ପଡ଼ିସାରିଲେଣି, ମାନେ ବ୍ୟାପକ ପ୍ରକାର ରୋଗ, ପାଣିରେ ପୋକ ବାହାରୁଛନ୍ତି ଆଜ୍ଞା, ବହୁତ ଜିନିଷ ଏଇଠି ହେଉଛି। ମୋ ଘର ଏଇଠୁ ନିୟର ଆବାଉଟ 7 କିଲୋମିଟର, 7 କିଲୋମିଟର ପରେ ମୋ ଘର, ରାତି 10 ପରେ ମୋ ଘର ପାଖରେ ମୁଁ ନିଶ୍ୱାସ ନେଇପାରୁନି। ଭାବନ୍ତୁ, 7 କିଲୋମିଟର ପରେ ଯଦି ମୋ ଘର ଥାଇକି ମୁଁ ନିଶ୍ୱାସ ନେଇପାରନ୍ତି, ଏଠିକା ଲୋକମାନେ କେଉଁଭଳି ପରିସ୍ଥିତିରେ ରହୁଥିବେ, ଆଉ ଭୁବନେଶ୍ୱରବାସୀମାନଙ୍କର ଅବସ୍ଥା ଏବେ କେଉଁ ଶୋଚନୀୟ ଯାଉଛନ୍ତି, ସେ ସରକାରକୁ ଡରିକି, ପ୍ରଶାସନ ଅଧିକାରୀମାନଙ୍କୁ ଡରିକି ଏମାନେ ପାଟି ଫିଟେଇ ପାରୁନାହାନ୍ତି। ଏଠି ଲୋକାଲ କର୍ପୋରେଟର, ଲୋକାଲ ବିଧାୟକମାନେ ଏମାନଙ୍କୁ ଡରେଇ ଧମକେଇକି ରଖିଛନ୍ତି ଆଜ୍ଞା। ଆପଣ ନିଜେ ଯଦି ବୋଲିବେ, ଆମେ ଏବେ ଷ୍ଟ୍ରିଟ୍ କର୍ଣ୍ଣର୍ରେ ମିଟିଂ କରୁଛୁ, ପ୍ରତି ଷ୍ଟ୍ରିଟ୍ରେ ଯାଇକିନା ବସିକିନା ଲୋକମାନଙ୍କର ଦୁଃଖଟା ବୁଝୁଛୁ, ଲୋକମାନେ ପଚାରିଲେ ଲୋକମାନେ କାନ୍ଦୁଛନ୍ତି ଆଜ୍ଞା, ଏତେ ଏକଦମ କଷ୍ଟ ହେଇଛି। ଆମ ପାଖରେ ବହୁତ ସାରା ଭିଡ଼ିଓ କ୍ଲିପ୍ ହେଇଛି, ଆମେ ଆପଣଙ୍କୁ ମିଡ଼ିଆ ଭାଇମାନଙ୍କୁ ଦେବୁ। ଏ ସମସ୍ୟା ଆଜ୍ଞା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆକୁ ବିଏମ୍ସି ଆଗରେ ପଚାରିଲା, ମେୟର ଆଗରେ ପଚାରିଲା, ବିଧାୟକଙ୍କୁ ପଚାରିଲା, ମନ୍ତ୍ରୀଙ୍କୁ ପଚାରିଲା, ନବୀନ ପଟ୍ଟନାୟକଙ୍କୁ ପଚାରିଲା, ଏମାନେ ଆଜ୍ଞା ସଦାସର୍ବଦା ଗୋଟେ ନିଦରେ ଶୋଇଛନ୍ତି ଆଜ୍ଞା, କାହାର ବି ଦାୟିତ୍ୱ ନାହିଁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁକି। ସେଥିପାଇଁ ଆମେ ଆଜ୍ଞା ମହାତ୍ମା ଗାନ୍ଧୀଙ୍କ ବାଟକୁ ଆପଣେଇଲୁ, ସତ୍ୟାଗ୍ରହରେ ବସିଲୁ, ସତ୍ୟମ ଏବେ ଜୟତେ ଆମେ ଶୁଣିକି ଆସିଛୁ ଆଜ୍ଞା। ଆଜି ଆମେ ଦେଖିବାକୁ ଚାହୁଁଛୁ ସତ୍ୟମ ଏବେ ଜୟତର ପ୍ରତିଷ୍ଠା ଅଛି ନା ନାହିଁ ଆମ ଓଡ଼ିଶାରେ, ଯେଉଁ ଜିନିଷ ଆମେ ଏତେ ଦିନ ହେଲା କହି ଆସୁଛୁ, ଧୀରସ୍ଥିର ଭାବରେ ବସିଛୁ ଆଜ୍ଞା। ଯଦି ପୋଲିସ ପ୍ରଶାସନଠୁ ନେଇକି ପ୍ରଶାସନ ଅଧିକାରୀମାନେ ଏହାକୁ ଯଦି ନ ବୁଝିବେ, ଲୋକଙ୍କ କଷ୍ଟକୁ ନ ବୁଝିବେ ଆଜ୍ଞା, ସରକାର ରହିବାର କୌଣସି ଆବଶ୍ୟକତା ନାହିଁ।
যুবমোর্চা আর বিকল্প দেখিছে আজ্ঞা আর বহুত বড় স্টেপ যুবমোর্চা নব আগামী দিনের যেপর্যন্ত সত্যাগ্রহর আনসর আমি নমিলা তাপরে আমি যুবমোর্চার ভূমিকা কম আমি নবীন পট্টনাক চেতাই দেবু সেদিন নবীন পট্টনাক ঘর আগে অলিয়া আবর্জনা গদাইবু তাঙ্কু এই গন্ধর দুর্গন্ধর বাসনা শুঙ্গাইবু তাঙ্কু প্রশাসন অধিকার মানক পরে এই অলিয়া আবর্জনা গন্ধাইবু বিএফসি কমিশনার আগে অলিয়া ঘর আগে অলিয়া পকাইবু আজ্ঞা সে শুঙ্গিবে গন্ধটা কম আর লোক মানে কেউ ভাবে আর সম্মুখিত হচ্ছেন এটা সে বুঝবে যদি আপনার না শুনো শুনো আপনার আর্গুমেন্ট করবার আছে ইউ ক্যান ডু ইট আই উইল লিসন বট যদি আপন সাইন্টিফিকলি বুঝিবা পাই চাউছেন আই উইল টেল সমথিং আচ্ছা আপন গোটে মাসর কু ডেট রে পুরা ক্লিয়ার হইছো আপন দেই পিরিয়ড ডেটটা মু কইলি না নাই মাস নাই আমি সুদা আমি ক্লিয়ার করব প্রায় কাম জানুয়ারি সুদা আমার সরিবা পাই যাউছি আর এক গোটে মেশিন আজি রাতি পর্যন্ত পৌঁছিব আমি ডেইলি 3000 টন প্রসেস করুছু एक्टिव प्रोसेसिंग 2500 अरे भाई आप सुनेंगे तो मैं बोलूंगा भाई नहीं तो आप ही बोलो मैं चुप रहता हूँ हाँ एक्टिवली मैं क्या बोल रहा हूँ क्वेश्चन का आंसर दे रहा हूँ आई एम नाउ एक मैक्सिमम दुई मास पर देर विल बी नो डंपिंग 100% प्रोसेसिंग जनवरी सुधा प्राय प्रॉब्लम सरीजीब ये सब आप देखुच आगर आप जो देखी थे कितने बड़ो हिप थिला एबे पूरा जमीन को लागी के आसुची नो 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 आया पूरा पूरा हिसाबे अपन बुझु नांदी देखो दुई ड्राइवर ना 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 सुनो सुनो ना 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 आ पूर्वरो आमे ए थिलो नो ए पूरा टीम बीएमसी हमारा राती दिन काम करू छें जे लोग पूरा राती दिन ए लोग है ना आज ही तंको आमे भोजु करू छु ए लोग है भाई जो ये पूरा रिजल्ट दे रहे ये लोग रा क्रेडिट है पूरा 100% वी डोंट वांट क्रेडिट बट दीज पीपल हु आर नाउ गोइंग टू हैव लंच दे आर capable to take credit. Unfortunately, has been provided with a mask. Nobody has been provided. एठी मास्क रे कोन गंदा नाही आपण देखन तू बिल्कुल नाही एठी मो अच्छी ये देखो ना टेल मी एक न्यूट्रल पर्सन को डाको और पूछो गंदा है क्या कागल नो स्मेल एंड नाउ आई एम गोइंग टू हैव लंच हियर प्लीज ज्वाइन हियर कहा को पछे गया हमें इठी अच्छु है देखो ना कहा पोल ठीक है तो मुझे नहीं इठी यार सीट हियर দেখো তারপরে কিছু ইউ পিপল আর নট ইয়ার টু লিসন ইউ ওয়ান্ট আর্গুমেন্ট প্লিজ গো আই রাইট নাও হোয়াট ইজ দ্য পজিশন টেল সাইন্টিফিকলি হ্যান্ডেল করছু স্টেট পলিউশন বোর্ড কু আমি জানাইছু হ্যুমান রাইট কু আমি জানাউছু সমস্তর পারমিশন নেই গে এ কাম সাইন্টিফিকলি চালিছে যদি আপনার ভিডিওটি ভাল লাগিলা তেবে আমার চ্যানেলকে লাইক শেয়ার ও সাবস্ক্রাইব করা জমা ভি ভুলন্তু নাহিঁ।